ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ତଥା ଷଷ୍ଠ ଇଷ୍ଟ ଦୀପନ ମହୋତ୍ସବ 2023 ରାଉରକେଲାର ସେକ୍ଟର 13 ମେଲନ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ତଥା ପାର୍ଶ୍ୱଞ୍ଚଳବାସୀ ମିଳିତ ଭାବେ ଏହି ଉତ୍ସବକୁ ପାଳନ କରିଥିଲେ। ଏଥିରେ 8,000 ଶ୍ରଦ୍ଧାଳୁ ତଥା ଅନୁରାଗୀ ଯୋଗ ଦେଇଥିଲେ। ବ୍ରାହ୍ମ ମୁହୂର୍ତ୍ତ ଦେବମାଙ୍ଗଳିକ ଓ ସାହାନାଇ ବାଦନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମକୁ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରି ସମାଜରେ ମାନବୀୟ ମୂଲ୍ୟବୋଧକୁ ବଞ୍ଚାଇ ରଖିବାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ଆମ୍ବାଗାନ ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଉକ୍ତ ମଣ୍ଡପ ପର୍ଯ୍ୟନ୍ତ 1,500ରୁ ଉର୍ଦ୍ଧ୍ୱ ଭକ୍ତ ନଗର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ନୃତ୍ୟ, ଢେଙ୍କାନାଳର ଘଣ୍ଟବାଦ୍ୟ ନୃତ୍ୟ ଆକର୍ଷଣ ଥିଲା। ଆୟୋଜିତ ସାଧାରଣ ସଭାରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସତ୍ସଙ୍ଗ ଆନ୍ଦୋଳନ ସହିତ ତାଙ୍କର ସମ୍ପୃକ୍ତି ସମ୍ପର୍କରେ କହିଥିଲେ। ରାଧାକାନ୍ତ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶାନ୍ତନୁ କୁମାର ନାୟକ ଉତ୍ସବର ଭିତ୍ତିଭୂମି ତଥା ସତ୍ସଙ୍ଗ ଆଦର୍ଶର ବିଭିନ୍ନ ଦିଗ ବିଷୟରେ ସୂଚନା ଦେଇଥିଲେ। ସତ୍ସଙ୍ଗ ବିହାର ସମ୍ପାଦକ ବସନ୍ତ କୁମାର ଜେନା, ଏସ୍ପିଆର ସତ୍ସଙ୍ଗ ଦେଓଘରରୁ ଶ୍ରୀଧର ମିଶ୍ର ମନୁଷ୍ୟ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କର ନୀତି ଆଦର୍ଶର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ ସହିତ ଡାକ୍ତର ତ୍ରିଲୋଚନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିରରେ ଡକ୍ଟର ଫକୀର ଚନ୍ଦ୍ର ମହାନ୍ତ ଏବଂ ସଞ୍ଜୀବ ବାରିକ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅପରାହ୍ନରେ ଗୀତାଞ୍ଜଳି ଜେନାଙ୍କ ସଂଯୋଜନାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳାମାନେ ଭଜନ କୀର୍ତ୍ତନ କରିଥିଲେ। ବିନତି ପ୍ରାର୍ଥନା ପରେ ସମ୍ପାଦକ ବସନ୍ତ ଜେନା ଉତ୍ସବର ଉଦ୍ଯାପନ ଘୋଷଣା କରିଥିଲେ। ଦୀକ୍ଷା ପୁନଃସଂସ୍କରଣ କାର୍ଯ୍ୟକ୍ରମରେ ପ୍ରାୟ 300 ଗୁରୁ ଭାଇ ଓ ମା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗଣେଶ ଚନ୍ଦ୍ର ପ୍ରଧାନ, ଗୋଲୋକ ବିହାରୀ ମଙ୍ଗରାଜ, ସୁକାନ୍ତ କୁମାର ଲେଙ୍କା, ସଚିତାନନ୍ଦ ପରିଡ଼ା, ନିମାଇ ଚରଣ ଦାସ, ଜୟନ୍ତ କୁମାର ଭଟ୍ଟରାୟ, ସୁଭାଷ ଚନ୍ଦ୍ର ବାରିକ, ଗୟାଧର ରାଉଳ, ଦୀନବନ୍ଧୁ ମୁଦୁଲି ସକ୍ରିୟ ସହଯୋଗ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।